ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟସ୍ତରୀୟ ବୈଠକ ଡକାଯାଇଥିଲା ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସୂଚନାଧିକ କର୍ମୀମାନେ ଯୋଗ ଦେଇଥିଲେ। ମୁଖ୍ୟତଃ ଭାବରେ ଯାଜପୁର ଜିଲ୍ଲାର ସୂଚନାଧିକ କର୍ମୀ ସର୍ବେଶ୍ୱର ବେହୁରାଙ୍କ ଉପରେ ଯେଉଁ ବୋମାମାଡ଼ କରାଯାଇଛି ଏବଂ ଛଅ ଦିନ ବିତାଇଥିଲେ ମଧ୍ୟ ବି ପୋଲିସ ଯେଉଁଭଳି ଭାବରେ ନୀରବ ରହିଛି ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା ଏବଂ ଆମେ ସ୍ପଷ୍ଟ ଭାବେ ଅନୁଭବ କରିଥିଲୁ ଯେ ସର୍ବେଶ୍ୱର ବେହୁରାଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଛି ବା ଯେଉଁ ବୋମାମାଡ଼ କରାଯାଇଛି ତାଙ୍କୁ ମାରିଦେବା ପାଇଁ ଏଇଟା ଗୋଟେ ସରକାରୀ ପ୍ରାୟୋଜିତ ଏବଂ ଶାସକ ଦଳର ନେତାମାନଙ୍କର ଚକ୍ରାନ୍ତର ପ୍ରତିଫଳନ ଘଟିଥିଲା ଏବଂ ଯେହେତୁ ସର୍ବେଶ୍ୱର ଦୀର୍ଘ ଦିନ ଧରି ଯାଜପୁର ଜିଲ୍ଲାରେ ମୁଖ୍ୟତଃ ଭାବରେ ଧର୍ମଶାଳାରେ ଚାଲିଥିବା କଳାପଥର ଚୋରି କାରବାରରେ ଏବଂ ଖଣି ଖନନ ବେଆଇନ ଖଣି ଖନନ ବିରୁଦ୍ଧରେ ସ୍ରୋତନ କରୁଥିଲେ ଲୋକାୟତରେ କେସ୍ ଫାଇଲ୍ କରିଥିଲେ ତେଣୁ ତାଙ୍କୁ ମାରିଦେବା ପାଇଁ ଜୀବନରେ ଏଇଟା ଗୋଟେ ଚକ୍ରାନ୍ତ ବହୁ ଦିନ ଧରି କରାଯାଇଥିଲା ଯାହାଫଳରେ ସେଦିନ ବୋମାମାଡ଼ କରାଯାଇଥିଲା ଏବଂ ଯେହେତୁ ଶାସକ ଦଳର ନେତା ଯିଏ ସ୍ଥାନୀୟ ବିଧାୟକ ପ୍ରଣବନ୍ତ ରାୟ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁମାନେ ବିଜୁ ଜନତା ଦଳ ସହିତ ଯେଉଁ ଖଣିଆ ମାଫିଆ ମାନେ ସମ୍ପୃକ୍ତ ସେମାନେ ଏ ଘଟଣା ପଛରେ ଅଛନ୍ତି ତେଣୁ ପୋଲିସ ଜାଣିଶୁଣି ତଦନ୍ତ କରୁନାହିଁ ପୋଲିସ ନୀରବ ରହୁଛି ଏବଂ ଯେଉଁମାନେ ଅପରାଧୀ ତାଙ୍କୁ ପୋଲିସ ସୁରକ୍ଷା ଦେଉଛି ଯାହା ଆଜିକି ଜଣାପଡ଼ିଛି ଛଅ ଦିନ ବିତାଇଦେଲେ ମଧ୍ୟ ବି ସର୍ବେଶ୍ୱରଙ୍କର କ୍ଷେତ୍ରରେ ଏପର୍ଯ୍ୟନ୍ତ ପୋଲିସ କାହାକୁ ଗିରଫ କରିପାରିନାହିଁ ତେଣୁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ସରକାରଙ୍କର ମୁଁ ମୁଖ୍ୟତଃ ଭାବରେ ପୋଲିସ ପ୍ରଶାସନର ଏଇ ଯେଉଁ ଅହେତୁକ ନିରବତା ତଦନ୍ତ ନ କରିକି ରଫାଦଫ କରିବା ଚକ୍ରାନ୍ତ ତାକୁ ଦୃଢ଼ ନିନ୍ଦା କରାଯାଇଛି ଏବଂ ଆଗାମୀ ଦିନରେ ବୁଧବାର ଦିନ ଆମମାନଙ୍କ ତରଫରୁ ଡିଜି ଅଫିସ ଘେରାଉ କରାଯିବ ଡିଜିଙ୍କୁ ଦାବିପତ୍ର ଦିଆଯିବ ଏବଂ ସର୍ବେଶ୍ୱର ବେହୁରାଙ୍କୁ ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କୁ ତୁରନ୍ତ ଗିରଫ କରିବା ଏବଂ ଯେଉଁ ସୂଚନାଧିକାରୀମାନଙ୍କୁ ଆଜି ରାଜ୍ୟସାରା ଆକ୍ରମଣ କରାଯାଉଛି ମିଥ୍ୟା କେସ୍ ଦିଆଯାଉଛି ହତ୍ୟା ଧମକ ଦିଆଯାଉଛି ସେମାନଙ୍କୁ ହଇରାଣ କରାଯାଉଛି ପରିବାର ପ୍ରତି ବିପଦ ସୃଷ୍ଟି କରାଯାଉଛି ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ ସେଇଟା ମଧ୍ୟ ବି ଆମେ ସେଦିନ ଦାବି କରାଯିବ ଆଜି ଏ ନିଷ୍ପତ୍ତି କରାଯାଇଛି ଏବଂ ଡିଜି ଅଫିସ ଡିଜିଙ୍କ ତରଫରୁ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ରାଜ୍ୟପାଳଙ୍କ ଅଫିସ ଆଗରେ ଡେମୋନ୍ଷ୍ଟ୍ରେସନ କରାଯିବ ବୋଲି ମଧ୍ୟ ବି ନିଷ୍ପତ୍ତି କରାଯାଇଛି।